ପ୍ରେଜ୍ ଦ ଲର୍ଡ ସମସ୍ତଙ୍କୁ। ଆଉ ପ୍ରଭୁ ଯୀଶୁଙ୍କ ମହାନ ନାମରେ ଆପଣ ସମସ୍ତଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମର ନମସ୍କାର। ଆଉ ଆଜି ଆମେମାନେ କିଛି ବିଶ୍ୱାସ ବିଷୟରେ ଶିଖିବା। ପ୍ରଭୁ ଯୀଶୁଙ୍କ ନାମରେ ଆମମାନେ କି ପ୍ରକାର ବିଶ୍ୱାସର ସହିତ ଆମେ ଜୀବନଯାପନ କରିବୁ, ବିଶ୍ୱାସରେ କେମିତି ଆମେମାନେ ବଞ୍ଚିବୁ, ଆଜି ଆମେ କିଛି ଅଳ୍ପ ସମୟ ପ୍ରଭୁଙ୍କର ସେ ବାକ୍ୟରୁ ଆମେମାନେ ଶିଖିବା। ଯେପରି ଲେଖା ଅଛି ଯୋହନ ପୁସ୍ତକ ତାର 14 ପର୍ବ 1 ପଦରେ, ମୁଁ ପଢ଼ିବା ନିମନ୍ତେ ଚାହୁଁଅଛି। ଏ ସ୍ଥାନରେ ଏପରି ଲେଖା ଯେ ତୁମମାନଙ୍କ ହୃଦୟ ଉଦ୍ବିଗ୍ନ ନ ହେଉ, ତୁମେମାନେ ଈଶ୍ୱରଙ୍କ ଠାରେ ବିଶ୍ୱାସ କର, ମୋ ଠାରେ ମଧ୍ୟ ବିଶ୍ୱାସ କର। ମୋର ପ୍ରିୟମାନେ, ଏ ଜଗତ ମଧ୍ୟରେ ଯେତେବେଳେ ଆମେମାନେ ଜୀବନଯାପନ କରୁଅଛୁ, ଅନେକ ସମୟରେ ଅନେକ ବିଷୟରେ ଆମମାନଙ୍କର ଜୀବନରେ ଉଦ୍ବିଗ୍ନତା ଆସିଥାଏ। ଆମମାନେ ବେଳେବେଳେ ଉଦ୍ବିଗ୍ନ ହେଇଯାଇଥାଉ, ନିରାଶ ହେଇଯାଇଥାଉ, ହତାଶ ହେଇଯାଇଥାଉ। କେମିତି କ'ଣ ମୁଁ କରିବି, କ'ଣ କଲେ ମୋ ନିମନ୍ତେ ଭଲ, ବିଭିନ୍ନ ପ୍ରକାର ବିଷୟ ନେଇକି ଆମେ ଚିନ୍ତିତ ହେଇଥାଉ ଏବଂ ଆମମାନଙ୍କର ହୃଦୟ ଉଦ୍ବିଗ୍ନ ହୋଇଥାଏ। କିନ୍ତୁ ଆଜି ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ କହୁଅଛି, ତୁମମାନଙ୍କର ହୃଦୟ ଉଦ୍ବିଗ୍ନ ନ ହେଉ, ଆଉ ତୁମେମାନେ ଈଶ୍ୱରଙ୍କ ଠାରେ ବିଶ୍ୱାସ କର, ମୋ ଠାରେ ମଧ୍ୟ ବିଶ୍ୱାସ କର। ଯୀଶୁଖ୍ରୀଷ୍ଟ ଆଜି ଆମମାନଙ୍କୁ କହୁଅଛନ୍ତି ତାଙ୍କଠାରେ ବିଶ୍ୱାସ କରିବା ବିଷୟରେ। ପ୍ରିୟମାନେ, ଆମେ ନୋହଙ୍କ ବିଷୟରେ ଶୁଣିଥିବା। ଆଉ ନୋହଙ୍କୁ ଯେତେବେଳେ ପ୍ରଭୁ ପିତା ପରମେଶ୍ୱର ତାଙ୍କୁ ଯେତେବେଳେ କହିଲେ ଯେ ତୁମେ ଗୋଟେ ଜାହାଜ ନିର୍ମାଣ କର, ଆଉ ଆମେ ଏ ଜଗତକୁ ପାଣିରେ ମାନେ ମଗ୍ନ କରିବା, ସେଇ ବିଷୟ ଆମମାନେ ଦେଖିବା, ଆମମାନେ ଜାଣି ବି ଥିବା, ଅନେକ ଆମମାନେ ଶୁଣି ମଧ୍ୟ ଥିବା ଯେ ନୋହଙ୍କୁ ଯେତେବେଳେ କୁହାଗଲା, ଆଉ ନୋହ ଈଶ୍ୱରଙ୍କର ସେ ଆଜ୍ଞାକୁ ମାନିଲେ ଏବଂ ସେ ଜାହାଜ ନିର୍ମାଣ କଲେ। ଭୟଙ୍କର ଖରା ହଉଥିଲା, ଖରା ସମୟରେ ମଧ୍ୟ ସେ ଜାହାଜ ନିର୍ମାଣ କରୁଥିଲେ। ଅନେକ ଲୋକ ତାଙ୍କୁ ଦେଖି ହସୁଥିଲେ, ଅନେକ ଲୋକ ଅନେକ କଥା କହୁଥିଲେ, କିନ୍ତୁ ସେ ପ୍ରଭୁଙ୍କର ଗୋଟେ ବାକ୍ୟକୁ ବିଶ୍ୱାସ କଲେ ଏବଂ ବିଶ୍ୱାସ କରି ସେ ଜାହାଜ ନିର୍ମାଣ କରିବା ଆରମ୍ଭ କଲେ। ଆଉ ସମୟ ଆସିଲା, ଆଉ ପ୍ରଭୁ ଯେତେବେଳେ ଏ ପୃଥିବୀକୁ ଜଳରେ ମଗ୍ନ କଲେ, ସେତେବେଳେ ସମସ୍ତେ ଆସିବା ନିମନ୍ତେ, ସେ ଜାହାଜ ଭିତରକୁ ଆସିବା ନିମନ୍ତେ ସମସ୍ତେ ଛଟପଟ ହେଲେ। କିନ୍ତୁ ପ୍ରଭୁଙ୍କର ଦାସ ନୋହଙ୍କ ପ୍ରଭୁ ଆଜ୍ଞା ଯେ ପ୍ରକାର ଆଜ୍ଞା ଦେଇଥିଲେ ସେ ସେ ପ୍ରକାର କଲେ, ଆଉ ଦ୍ୱାର ବନ୍ଦ ହେଲା। ଏବ୍ରୀ ପୁସ୍ତକରେ ମଧ୍ୟ ଲେଖାଯାଏ, ମୋର ପ୍ରିୟମାନେ, ବିଶ୍ୱାସ ପ୍ରତ୍ୟାଶିତ ବିଷୟର ମୂଳଭୂମି ଓ ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ। ସେଇଦିନ ସେ ଦେଖିନଥିଲେ କି ଜଳ ପ୍ଲାବନ ହେବ ବୋଲି, କେବଳ ଶୁଣିଥିଲେ ଏବଂ ବିଶ୍ୱାସ କଲେ, ଆଉ ସେ କାର୍ଯ୍ୟ କରିବା ଆରମ୍ଭ କଲେ, ଆଉ ପ୍ରଭୁ ତାଙ୍କୁ ଆଶୀର୍ବାଦ କଲେ। ଅନେକ ଲୋକ ହସିଲେ, ଅନେକ ଲୋକ ତୁଚ୍ଛ ବୋଲି କହିଲେ, କିନ୍ତୁ ପ୍ରଭୁଙ୍କର ବାକ୍ୟକୁ ସେ ବିଶ୍ୱାସ କରି ଧୈର୍ଯ୍ୟର ସହିତ ସେ ଜୀବନ ଯାପନ କଲେ, ଆଉ ପ୍ରଭୁ ତାଙ୍କୁ ପ୍ରଚୁର ପରିମାଣରେ ଆଶୀର୍ବାଦ କଲେ। ତାଙ୍କ ପରିବାର ବଞ୍ଚିଗଲା, ଆଉ ସେମାନେ ଆଶୀର୍ବାଦ ପ୍ରାପ୍ତ ହେଲେ। ସେଇ ପ୍ରକାର ଆମ ଜୀବନରେ ଆମମାନେ ଉଦ୍ବିଗ୍ନ ନ ହୋଇ ବିଶ୍ୱାସ କରିବା, ଧୈର୍ଯ୍ୟର ସହିତ ପ୍ରଭୁଙ୍କ ଠାରେ ଆମମାନେ ସ୍ଥିର ହୋଇ ରହିବା। ଯେଉଁ ବିଷୟ ଆମର ଆବଶ୍ୟକ ଅଛି, ହୁଏତ ଆମମାନଙ୍କୁ ଅତି ଶୀଘ୍ର ତାହା ମିଳୁନାହିଁ, କିନ୍ତୁ ବିଶ୍ୱାସ କରି ଧୈର୍ଯ୍ୟର ସହିତ ଆମେ ପ୍ରାର୍ଥନା କରିବା, ହତାଶ ନିରାଶ ନ ହୋଇ, ଉଦ୍ବିଗ୍ନ ନ ହୋଇ ପ୍ରଭୁଙ୍କ ଠାରେ ଲାଗି ରହିବା। କାରଣ ପ୍ରଭୁଙ୍କର ପବିତ୍ର ବାକ୍ୟ କୁହେ, ଏବ୍ରୀ ତାର 9 ପର୍ବ 23 ପଦ, ଆମେମାନେ ଯେଉଁ ଭରସା ସ୍ୱୀକାର କରିଅଛୁ ତାହା ଅଟଳ ଭାବରେ ଦୃଢ଼ କରି ଧରୁ, କାରଣ ଯେ ପ୍ରତିଜ୍ଞା କରିଅଛନ୍ତି ସେ ବିଶ୍ୱସ୍ତ। ମୋର ପ୍ରିୟମାନେ, ପ୍ରଭୁ ବିଶ୍ୱସ୍ତ ପରମେଶ୍ୱର, ସେ ଆମମାନଙ୍କୁ ପ୍ରେମ କରନ୍ତି। ସେ ଆମମାନଙ୍କୁ ପ୍ରେମ କରିଥିବା ସକାଶୁ କାଳବରେ କ୍ରୁଶରେ ହତ ହୋଇ ଆମ ନିମନ୍ତେ ସମସ୍ତ ବିଷୟ ସେ ସମାପ୍ତ କରିଅଛନ୍ତି। ଆମର ରୋଗକୁ ନେଇଛନ୍ତି, ଆମର ବ୍ୟାଧିକୁ ନେଇଛନ୍ତି, ଆମର ସମସ୍ୟା, ଆମର ଚିନ୍ତା ସବୁକୁ ସେ କାଳବରେ କ୍ରୁଶରେ ସମାପ୍ତ କରିଅଛନ୍ତି। ସେଇ ପବିତ୍ର ଈଶ୍ୱରଙ୍କ ନିକଟରେ ଆମମାନେ ଧୈର୍ଯ୍ୟର ସହିତ ବିଶ୍ୱାସ ସହକାରେ, ଆମମାନେ ଦୃଢ଼ ବିଶ୍ୱାସର ସହକାରେ ଆମମାନେ ଜୀବନ ଯାପନ କରିବା। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ସେ ଆମମାନଙ୍କୁ ପ୍ରତିଜ୍ଞା କରିଅଛନ୍ତି ଯେ ଭୟ କର ନାହିଁ, ଆମେ ତୁମ ସଙ୍ଗରେ ଅଛୁ। ସେ ନିଶ୍ଚୟ ଆମ ସଙ୍ଗରେ ରହି ସେ ଆମମାନଙ୍କୁ ଆଶୀର୍ବାଦ କରିବେ। ମୋର ପ୍ରିୟମାନେ, ଆଜି ଦିନରେ ପ୍ରଭୁଙ୍କର ମହାନ ନାମରେ ମୁଁ ଆପଣ ସମସ୍ତଙ୍କୁ ଏହା କହିବା ନିମନ୍ତେ ଚାହେଁ, ଉଦ୍ବିଗ୍ନ ନ ହୁଅନ୍ତୁ, ବିଶ୍ୱାସର ସହିତ ପ୍ରଭୁଙ୍କ ଠାରେ ସ୍ଥିର ହୋଇ ପଢ଼ନ୍ତୁ। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରେମ କରନ୍ତି। Praise the Lord.